ନମସ୍କାର। ଆଚ୍ଛା, ସ୍କୁଲରେ ତ ଦେଖନ୍ତୁ ନୂଆ ବହି ଆସିଗଲା, ନୂଆ ପାଠ୍ୟକ୍ରମ ବି ଆସିଲା। ହେଲେ ଏସବୁକୁ ପିଲାଙ୍କ ପାଖରେ ପହଞ୍ଚେଇବ କିଏ? ସେଇମାନେ ଆମ ଶିକ୍ଷକମାନେ। ତେଣୁ ନୂଆ ଶିକ୍ଷା ନୀତିକୁ ଯଦି ସଫଳ କରିବାର ଅଛି, ତେବେ ସବୁଠୁ ଜରୁରୀ ହେଉଛି ଆମ ଶିକ୍ଷକମାନଙ୍କୁ ଆଧୁନିକ ଢଙ୍ଗରେ ତାଲିମ ଦେବା। ତେବେ ଚାଲନ୍ତୁ, ଆଜିର ଏହି ଆଲୋଚନାରେ ଆମେ ବୁଝିବା ଯେ ଏତେ ବଡ଼ ପରିବର୍ତ୍ତନକୁ କେମିତି କାର୍ଯ୍ୟକାରୀ କରାଯାଉଛି। ତେବେ ମୁଖ୍ୟ ପ୍ରଶ୍ନଟା ହେଉଛି, ଶିକ୍ଷାର ଏହି ଯେଉଁ ନୂଆ ଯୁଗ ଆସୁଛି, ତା ପାଇଁ ଆମ ଶିକ୍ଷକମାନେ ପ୍ରସ୍ତୁତ ହେଉଛନ୍ତି କେମିତି? କ'ଣ ସବୁ କରାଯାଉଛି ସେମାନଙ୍କ ପାଇଁ? ଆସନ୍ତୁ, ଏହାରି ଉପରେ ଟିକେ ନଜର ପକାଇବା। ହଁ, ତେବେ ପ୍ରଥମେ ତ ଏଇଟା ବୁଝିବାକୁ ପଡ଼ିବ ଯେ ଏଇ ପରିବର୍ତ୍ତନଟା ଆସୁଛି କାହିଁକି। ଆଗରୁ କଥା ଟିକେ ମନେ ପକାନ୍ତୁ ତ। କ୍ଲାସରୁମ୍ ମାନେ ଚକ୍ ଆଉ ବ୍ଲାକବୋର୍ଡ, ପାଠ ମାନେ ଘୋଷା ପାଠ, ଆଉ ଶିକ୍ଷକ ଥିଲେ ଜଣେ ବକ୍ତା, ଯିଏ ଆସିବେ ଆଉ ପଢ଼େଇବେ। କିନ୍ତୁ ଆଜି, ଆଜିର କ୍ଲାସରୁମ୍ ପୁରା ଅଲଗା। ଏଠି ଅଛି ଡିଜିଟାଲ ଟୁଲ୍ସ, ଗୁରୁତ୍ୱ ଦିଆଯାଉଛି ପିଲାଙ୍କର ନିଜସ୍ୱ ଚିନ୍ତାଶକ୍ତି ଉପରେ, ଆଉ ଶିକ୍ଷକ ଆଉ କେବଳ ବକ୍ତା ନୁହନ୍ତି, ସେ ହେଉଛନ୍ତି ଜଣେ ସହଯୋଗୀ ବା ଫ୍ୟାସିଲିଟେଟର। ଆଉ ଏହି ପରିବର୍ତ୍ତନକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଆସିছে ଭାରତ ସରକାରଙ୍କର ଜାତୀୟ ଶିକ୍ଷା ନୀତି ବା ଏନ୍ଇପି 2020। ଏହି ନୀତି ଅନୁସାରେ ବହୁତ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ଆଉ ସବୁର କେନ୍ଦ୍ରରେ ଅଛି ଗୋଟିଏ କଥା, ଆମ ଶିକ୍ଷକମାନଙ୍କୁ ଆଧୁନିକ କରିବା। ଏହାର ସବୁଠାରୁ ପ୍ରଥମ ଆଉ ବଡ଼ ପଦକ୍ଷେପ ହେଉଛି ଏକ ବିଶାଳ ଅଫଲାଇନ୍ ଟ୍ରେନିଂ କାର୍ଯ୍ୟକ୍ରମ, ମାନେ ସିଧାସଳଖ ଶିକ୍ଷକମାନଙ୍କ ପାଖକୁ ଯାଇ କ୍ଲାସରୁମ୍ରେ ହିଁ ତାଲିମ ଦେବା। ଆଉ ଏହି ନୂଆ ପାଠ୍ୟକ୍ରମକୁ ଲାଗୁ କରିବା ପାଇଁ ଯେଉଁ ପ୍ରୋଗ୍ରାମ ଆରମ୍ଭ ହୋଇଛି, ତାର ନାଁ ହେଉଛି ଓସିଏଫ୍ 2025। ଏହାର ମଡେଲଟା ବହୁତ ମଜାଦାର। ଏହାକୁ କୁହାଯାଉଛି ଟ୍ରେନ୍ ଦ ଟ୍ରେନର। ଅର୍ଥାତ୍ ପ୍ରଥମେ କିଛି ମୁଖ୍ୟ ଲୋକଙ୍କୁ ଟ୍ରେନିଂ ଦିଆଯିବ, ଆଉ ସେମାନେ ଯାଇ ବାକି ସମସ୍ତଙ୍କୁ ଟ୍ରେନିଂ ଦେବେ। ଆଉ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1000 ଜଣ ମାଷ୍ଟର ଟ୍ରେନର ବା ମାଷ୍ଟର ରିସୋର୍ସ ପର୍ସନକୁ ପ୍ରସ୍ତୁତ କରାଯାଇଛି। ଏମାନେ ହିଁ ଏହି ନୂଆ ଜ୍ଞାନର ବାର୍ତ୍ତାବାହ। ଏବେ ଦେଖନ୍ତୁ ଏହାର ବ୍ୟାପକତା କେତେ। ସେଇ ଯେଉଁ 1000 ମାଷ୍ଟର ଟ୍ରେନର ତିଆରି ହେଲେ, ସେମାନେ ଏବେ ବ୍ଲକ ସ୍ତରରେ ପାଖାପାଖି 1,66,000 ପ୍ରାଥମିକ ଶିକ୍ଷକଙ୍କୁ ତାଲିମ ଦେଉଛନ୍ତି। ଭାବିପାରୁଛନ୍ତି, ଏତେ ସଂଖ୍ୟକ ଶିକ୍ଷକଙ୍କୁ! ଆଉ ଏହାର ସିଧାସଳଖ ଅର୍ଥ ହେଲା, ଏହି ନୂଆ ଜ୍ଞାନ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ। ତେବେ ଏତେ ସବୁ ଟ୍ରେନିଂର ମୂଳ ଲକ୍ଷ୍ୟ କ'ଣ? ଲକ୍ଷ୍ୟଟା ବହୁତ ସ୍ପଷ୍ଟ। ଶିକ୍ଷକଙ୍କୁ ଆଉ କେବଳ ପାଠ ପଢ଼ାଉଥିବା ଜଣେ ବ୍ୟକ୍ତି ଭାବେ ନୁହେଁ, ବରଂ ଶିଖିବା ପ୍ରକ୍ରିୟାକୁ ସହଯୋଗ କରୁଥିବା ଜଣେ ସହଯୋଗୀ ବା ଫ୍ୟାସିଲିଟେଟର ଅଫ୍ ଲର୍ଣ୍ଣିଂ ଭାବରେ ଗଢ଼ି ତୋଳିବା। ଆଚ୍ଛା, ଏ ତ ଗଲା ଅଫଲାଇନ୍ ଟ୍ରେନିଂ କଥା। କିନ୍ତୁ କାହାଣୀ ଏତିକିରେ ସରୁନି। ଏହା ସହିତ ସମାନ୍ତରାଳ ଭାବେ ଏକ ବହୁତ ଶକ୍ତିଶାଳୀ ଡିଜିଟାଲ ବ୍ୟବସ୍ଥା ବି ତିଆରି କରାଯାଇଛି। ଆସନ୍ତୁ ଦେଖିବା ଡିଆଇକେଏସ୍ଏଚ୍ଏ ଆଉ ଏନ୍ଆଇଏସ୍ଟିଏଚ୍ଏ ଏ ଦିଗରେ କେମିତି କାମ କରୁଛନ୍ତି। ପ୍ରଥମେ ଆସିଲା ଦୀକ୍ଷା। ଏହାକୁ ଭାରତୀୟ ଶିକ୍ଷା ବ୍ୟବସ୍ଥାର ଡିଜିଟାଲ ମେରୁଦଣ୍ଡ ବୋଲି କହିପାରିବା। ଏହାର ସ୍ଲୋଗାନ ହେଉଛି "ଏକ ରାଷ୍ଟ୍ର, ଏକ ଡିଜିଟାଲ ପ୍ଲାଟଫର୍ମ"। ଏହା ଏମିତି ଏକ ଜାଗା ଯେଉଁଠି ଛାତ୍ରଛାତ୍ରୀଙ୍କ ପାଇଁ ଇ କଣ୍ଟେଣ୍ଟ ମିଳିବ, ଆଉ ଶିକ୍ଷକମାନଙ୍କ ପାଇଁ ଟ୍ରେନିଂ ରିସୋର୍ସ ବି ମଜୁଦ ଅଛି। ଆଉ ଯଦି ଡିଆଇଏସ୍ଏଚ୍ ହେଉଛି ପ୍ଲାଟଫର୍ମ, ତେବେ ନିଷ୍ଠା ହେଉଛି ସେହି ପ୍ଲାଟଫର୍ମ ଉପରେ ଚାଲୁଥିବା ସବୁଠୁ ବଡ଼ ପ୍ରୋଗ୍ରାମ, ବିଶେଷ କରି ଶିକ୍ଷକମାନଙ୍କର ଟ୍ରେନିଂ ପାଇଁ। ଏହାର ପୁରା ନାଁ ଟିକେ ଲମ୍ବା, National Initiative for School Heads and Teachers Holistic Advancement। ଏହାର ମୂଳ ଉଦ୍ଦେଶ୍ୟ କେବଳ ପାଠ୍ୟକ୍ରମ ଶିଖାଇବା ନୁହେଁ, ବରଂ ଶିକ୍ଷକ ଆଉ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କର ସାମଗ୍ରିକ ଭାବେ ବୃତ୍ତିଗତ ବିକାଶ କରିବା। ତେବେ ଏନ୍ଆଇଏସ୍ଟିଏଚ୍ର ଭିତରେ କ'ଣ ସବୁ ଶିଖାଯାଉଛି? ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯେମିତିକି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ, ଯାହାକୁ ଏଫ୍ଏଲ୍ଏନ୍ କୁହାଯାଏ। ତାପରେ ଅଛି ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ବା ଇସିସିଇ। ଏହାଛଡ଼ା ମାଧ୍ୟମିକ ସ୍ତରର ଶିକ୍ଷକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଅଛି। ଆଉ ସବୁଠୁ ଭଲ କଥା ହେଲା, ଏସବୁ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟି ଯାକ ମାଧ୍ୟମରେ ଉପଲବ୍ଧ। କିନ୍ତୁ ଗୋଟେ କଥା ଅଛି। ଟ୍ରେନିଂ ତ କ'ଣ ଜୀବନରେ ଥରେ ନେଲେ ସରିଗଲା? ନା, ଦୁନିଆ ଏତେ ଶୀଘ୍ର ବଦଳୁଛି, ତେଣୁ ଶିକ୍ଷକମାନଙ୍କୁ ବି ନିୟମିତ ଭାବେ ନିଜକୁ ଅପଡେଟ୍ କରିବାକୁ ପଡ଼ିବ। ଆଉ ଏଇଥିପାଇଁ ଏକ ଦୀର୍ଘମିଆଦୀ ଯୋଜନା ବି ପ୍ରସ୍ତୁତ କରାଯାଇଛି। ନେପ୍ 2020ର ଗୋଟେ ବହୁତ ବଡ଼ ନିୟମ ହେଉଛି ସିପିଡି, ଅର୍ଥାତ୍ କଣ୍ଟିନ୍ୟୁଅସ୍ ପ୍ରଫେସନାଲ ଡେଭଲପମେଣ୍ଟ ବା ନିରନ୍ତର ବୃତ୍ତିଗତ ବିକାଶ। ଆଉ ଏହି ନିୟମ କହୁଛି ଯେ ପ୍ରତ୍ୟେକ ଶିକ୍ଷକଙ୍କୁ ବର୍ଷକୁ କମ୍ରେ 50 ଘଣ୍ଟାର ଟ୍ରେନିଂ ନେବାକୁ ହିଁ ପଡ଼ିବ। ଏହା ଏକଦମ ବାଧ୍ୟତାମୂଳକ। ହେଲେ ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷକଙ୍କ ପାଖରେ ଏତେ କାମ, ସେମାନେ ଏହି 50 ଘଣ୍ଟାର ଟାର୍ଗେଟ୍ ପୂରା କରିବେ କେମିତି? ତେବେ ଏହାର ସମାଧାନ ପାଇଁ ଏକ ବହୁତ ସୁନ୍ଦର ଆଉ ପ୍ରାକ୍ଟିକାଲ ଉପାୟ ବାହାର କରାଯାଇଛି, ଆଉ ସେଇଟା ହେଉଛି ନାନୋ କୋର୍ସ। ଏଗୁଡ଼ିକ ହେଉଛି ଏକଦମ ଛୋଟ ଛୋଟ ଅନଲାଇନ୍ କୋର୍ସ। ଏଗୁଡ଼ିକ ଶିକ୍ଷକମାନଙ୍କୁ ଭବିଷ୍ୟତର କୌଶଳ ପାଇଁ ପ୍ରସ୍ତୁତ କରେ। ଯେମିତି କିଛି ଉଦାହରଣ ଦେଖନ୍ତୁ: ଶିକ୍ଷାରେ ଏଆଇର ବ୍ୟବହାର, ସାଇବର ଆଉ ସୋସିଆଲ ମିଡିଆ ସୁରକ୍ଷା, ଖେଳ ମାଧ୍ୟମରେ ପାଠପଢ଼ା, ଏମିତିକି ପଢ଼ିବାରେ ଅଡ଼ିଓକୁ କେମିତି ବ୍ୟବହାର କରାଯାଇପାରିବ। ସବୁଠୁ ବଡ଼ ସୁବିଧା ହେଲା, ଶିକ୍ଷକମାନେ ନିଜ ସମୟ ଆଉ ସୁବିଧା ଅନୁସାରେ ଏହି ନୂଆ ନୂଆ ଜିନିଷ ସବୁ ଶିଖିପାରିବେ। ତେବେ ଏ ଯେତେ ବି କଥା ଆମେ କହିଲେ, ସେ ଅଫଲାଇନ୍ ଟ୍ରେନିଂ ହଉ, ଦୀକ୍ଷା ବା ନିଷ୍ଠା ଭଳି ଡିଜିଟାଲ ପ୍ଲାଟଫର୍ମ ହଉ କିମ୍ବା ଏହି ନୂଆ ନାନୋ କୋର୍ସ, ଏ ସବୁର ଶେଷ ଲକ୍ଷ୍ୟ କିନ୍ତୁ ଗୋଟିଏ, ଆଉ ସେଇଟା ହେଲା ଆମ ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେବା। ଏହି କଥାଟି ଏହି ସବୁର ସାରାଂଶକୁ ବହୁତ ସୁନ୍ଦର ଭାବରେ କହୁଛି। ଯେତେବେଳେ ଶିକ୍ଷକମାନେ ଆଧୁନିକ ହୁଅନ୍ତି, ସେତେବେଳେ ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ ସ୍କୁଲରେ ପରିଣତ ହୁଏ ଆଉ ଛାତ୍ରଛାତ୍ରୀମାନେ ଭବିଷ୍ୟତ ପାଇଁ ସଶକ୍ତ ହୋଇଯାନ୍ତି। ସତରେ ଏହାଠୁ ବଡ଼ ଦୂରଦୃଷ୍ଟି ଆଉ କ'ଣ ହୋଇପାରେ? ଆଜିର ଆଲୋଚନାକୁ ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଏତେ ସବୁ ଯେଉଁ ନୂଆ ନୂଆ ନାନୋ କୋର୍ସ ବିଷୟରେ ଆମେ ଜାଣିଲେ, ସେଥିମଧ୍ୟରୁ କେଉଁଟା ଆଜିର ଶିକ୍ଷକମାନଙ୍କ ପାଇଁ ସବୁଠୁ ଅଧିକ ଜରୁରୀ ବୋଲି ଲାଗୁଛି? ଟିକେ ଭାବିବେ ନିଶ୍ଚୟ। ଆଜି ପାଇଁ ଏତିକି। ଧନ୍ୟବାଦ।